ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମ ତାରିଖରେ ବଡ଼ବିଲି ବିକାଶ ମହଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା, ବଡ଼ବିଲି ସମ୍ବାଦ, ସାହିତ୍ୟ ଘର ଓ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍ର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ନର୍ଭେରାମ ଖଣି କମ୍ପାନୀର ଉପସଭାପତି ସଦାନନ୍ଦ ରଣା ଓ ସମ୍ବଳ ମାନବାଧିକାର ପୀୟୂଷ ପାଣ୍ଡେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ବଡ଼ବିଲି ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ ଦିଲ୍ଲୀ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ନର୍ଭେରାମ ଖଣି କମ୍ପାନୀ ଅଧିକାରୀ ଇନ୍ଦୁଭୂଷଣ ମିଶ୍ର ଓ ସମ୍ବାଦ ସାହିତ୍ୟ ଘରର ସଭାପତି ପ୍ରତାପ କିଶୋର ଦାସ ପ୍ରମୁଖ ସାମିଲ ହୋଇଥିଲେ। ସମ୍ବାଦ ସାହିତ୍ୟ ଘରର ଉପସଭାପତି ସଞ୍ଜୟ ନାୟକ, ସଦସ୍ୟ ଧରଣୀଧର ମହାନ୍ତ, ସମାଜସେବୀ ଅଶୋକ ପ୍ରଜାପତି, ଇନ୍ଦ୍ରଜିତ ଯାଦବ, ଚିତ୍ତରଞ୍ଜନ କର, ବସନ୍ତ କୁମାର ମହାନ୍ତ, ମଧୁସୂଦନ ସାହୁ, ବିଶିଷ୍ଟ ଆଇନଜୀବୀ ବଳରାମ ମହାନ୍ତି, ମହିଳା ସମାଜସେବୀ ସୁରେଖା ତନ୍ତୀ, ପୁଷ୍ପା ଆପଟ ସମେତ ବଡ଼ବିଲ ଉପାନ୍ତ ମହିଳା ମହାସଂଘର ସଦସ୍ୟା ଓ ନର୍ଭେରାମ ଖଣି କମ୍ପାନୀର କର୍ମଚାରୀ ଉପସ୍ଥିତ ରହି ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ ଏବଂ ଏହି ରକ୍ତଦାନ ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସାର୍ ପରିଚୟଟା ଟିକେ ସଦାନନ୍ଦ ରଣା, ଭାଇସ୍ ପ୍ରେସିଡେଣ୍ଟ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍। ସାର୍ ଆଜି ଯେଉଁ ଏହି ରକ୍ତଦାନ ଶିବିର ଏହିସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଏ ବିଷୟରେ ଟିକେ ମତାମତ ରଖିବେ ଟିକେ। ସମ୍ବାଦ ସାହିତ୍ୟ ଘର ଆମ ଓଡ଼ିଶା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଆମ ସହିତ ଯୋଗାଯୋଗ କଲେ ଆଉ ଆମେ ଘର ପାଇଲୁ ଯେ ଏ ଅଞ୍ଚଳରେ 36 ଜଣ ସିଫିଲିସ୍ ପେସେଣ୍ଟ ଅଛନ୍ତି, ଯେଉଁଥିପାଇଁକି ରକ୍ତର ବହୁତ ଆବଶ୍ୟକତା ରହିଛି। ତେଣୁ ଆମେମାନେ ସମ୍ବାଦ ସାହିତ୍ୟ ଘର ଏବଂ ଆମ ଓଡ଼ିଶା ସମ୍ବାଦ ସାଙ୍ଗରେ ମିଶି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଆୟୋଜନ କରୁ। ସାର୍ ପରିଚୟଟା ଟିକେ କହିବେ ଟିକେ। ମୁଁ ହେଉଛି ସେ ପ୍ରତାପ କିଶୋର ଦାସ, ସମାଜ ସାହିତ୍ୟ ଘର ସଭାପତି। ଆଜି ଯେଉଁ ରକ୍ତ ଶିବିର ଏଇ ଯେଉଁ ମାନେ କାର୍ଯ୍ୟକ୍ରମ ହେଉଛି ଏସବୁ କାହାର କ'ଣ କେମିତି ଅବଦାନ ରହିଛି ଏ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ ଟିକେ। ଦେଖନ୍ତୁ ବର୍ତ୍ତମାନ ଯାହା ଜଣାଯାଉଛି ଆମ ଯେଉଁ ଡକ୍ଟର ଟିମାନଙ୍କ ଠାରୁ ଆମେ ଜାଣିପାରିଲୁ ଯେ ଏଠି ରକ୍ତର ଘୋର ଅଭାବ ଏବଂ ଏହି ଅଭାବକୁ ପୂରଣ କରିବା ପାଇଁ ଆମ ସମ୍ବାଦ ସାହିତ୍ୟ ଘର ମଝିରେ ମଝିରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥାଏ, କିନ୍ତୁ ଯେତିକି କରିଥାଏ ତାହା ଆମେ ଭାବୁଛୁ ଖୁବ୍ କମ୍। ଯେତେ ବେଶୀ ଅଧିକ କରିପାରିବା ଆମେ ସେମାନଙ୍କ ଜୀବନକୁ ସେତିକି ବଞ୍ଚାଇବାରେ ସହାୟତା ହୋଇପାରିବା, ଏହି ଆଶା ରଖି ଆମେ ପ୍ରତ୍ୟେକ ମାସ ଚିନ୍ତା କରୁଛୁ ଗୋଟିଏ ଗୋଟିଏ ଡୋନେସନ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା, ଯାହାଦ୍ୱାରା କି ବ୍ଲଡ୍ କଲେକ୍ସନ୍ ହୋଇ ଯେଉଁ ନୀତି ଦରକାରୀ ଲୋକଙ୍କ ପାଇଁ ସହାୟତା ହୋଇପାରିବ, ଏହା ହେଉଛି ଆମର ଉଦ୍ଦେଶ୍ୟ। ସମ୍ବାଦ ସାହିତ୍ୟ ଘରର ଏହା ହେଉଛି ଏହାକୁ ଆମେ ପ୍ରାଥମିକ ଦେଇଥିଲୁ। କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।